ଏହା ଇତିହାସ ଅଛି ହିଷ୍ଟ୍ରି ଅଛି ଯେ ନବ ଦାସ ସବୁବେଳେ ରେକର୍ଡ ମାର୍ଜିନରେ ଜିତିଛନ୍ତି ଏବଂ ତାଙ୍କ ଝିଅ ବି ତାଙ୍କଠୁ କେବେ କମ୍ ହେବେନି ସବୁବେଳେ ଆମେ ରେକର୍ଡ ମାର୍ଜିନରେ ଜିତିବୁ ଆଜି କୋଲାବିରାର ସବଲେଇ ମନ୍ଦିର ଏବଂ କାଲି ମନ୍ଦିର ଦର୍ଶନ କଲି ମୋ ବାପା ସବୁବେଳେ ଏ ମନ୍ଦିରକୁ ଆସୁଥିଲେ ଏବଂ ନିଶ୍ଚିତ ରୂପେ ମାଙ୍କର ଆଜି ଆଶୀର୍ବାଦ ପାଇଲି ଜନସାଧାରଣଙ୍କ ଆଶୀର୍ବାଦ ଅଛି ମୋ ଉପରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଥିରେ ବିଜୟ ଲାଭ କରିବ ଏବଂ ସମସ୍ତ ଝାରସୁଗୁଡ଼ାବାସୀ କେମିତି ଖୁସିରେ ରହିବେ ତା ପାଇଁ ମୁଁ ଆଜି ମାଙ୍କୁ ମାନୁଛି ପ୍ରଚାର ପ୍ରସାରକୁ କେମିତି ଜୋରଦାର କରିବେ ଆଜି ଦେଖନ୍ତୁ ଆଜି ମାଙ୍କର ଆଶୀର୍ବାଦ ନେଲି ଏବଂ କାଲିଠୁ ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ପଞ୍ଚାୟତ ବୁଲିବୁ ଲୋକଙ୍କର ସମସ୍ତ ଅସୁବିଧାକୁ ବୁଝିବୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଏବଂ ତାଙ୍କ ଚିନ୍ତାଧାରାକୁ ଗାଁ ଗାଁରେ ବୁଲେଇ ଆମେ ପଚାରିବୁ ତାଙ୍କୁ କହିବୁ ଏବଂ ମୋର ଆଶା ଅଛି ଯେ ଜନସାଧାରଣ ଜାଣିଛନ୍ତି ବିକାଶ କୋଉଠି ଅଛି ଏବଂ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳର ମାନେ ହେଉଛି କେବଳ ବିକାଶ ଆପଣ ଦେଖିପାରିବେ ଏତେ ସୁନ୍ଦର ବଜା ଗଜା ଏବଂ ଜନସମର୍ଥନ ସମସ୍ତେ ଏତେ ଉତ୍ସାହରେ ଅଛନ୍ତି ନିଶ୍ଚିତ ଭାବରେ ଜନସମର୍ଥନ ବହୁତ ଅଛି 15 ବର୍ଷ ମୋ ବାପା ଏ ଅଞ୍ଚଳର ବିଧାୟକ ଥିଲେ ଦେଖନ୍ତୁ ମୋ ବାପା ସବୁବେଳେ କହୁଥିଲେ ମାଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଜଣେ ଲୋକ ପୁଣ୍ୟ କରିଥିଲେ ଏଇ ତାଙ୍କୁ ସୁଯୋଗ ମିଳେ କି ଲୋକ ସେବା ପାଇଁ ନିଶ୍ଚିତ ଭାବରେ ମୋ ବାପା କିଛି ପୁଣ୍ୟ କାମ କରିଥିବେ ଯେ ଲୋକଙ୍କର ଆଶୀର୍ବାଦ ତାଙ୍କୁ 3-3 ଥର ମିଳିଥିଲା ଏବଂ ମୋତେ ଆଉ ଥରେ ମିଳିଥିଲା ତ ମୋର ବିଶ୍ୱାସ ଅଛି ଯେ ଲୋକମାନେ ଏଥର ପୁଣି ଥରେ ତାଙ୍କ ଝିଅ ଏଇ ଝାରସୁଗୁଡ଼ା ମାଟିର ଝିଅକୁ ଆହୁରି ଆଗକୁ ବଢ଼େଇବେ ଏବଂ ମୋତେ ଆଗକୁ ନେଇକି ଯିବେ କାରଣ ମୁଁ ତାଙ୍କ ପାଇଁ ସବୁବେଳେ ରହିଛି 365 ଦିନ ଆମେ ସବୁବେଳେ ତାଙ୍କ ସେବାରେ ରହୁଛୁ ତ ମୁଁ ଆଶା ଆଉ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ବି ଭଲ ମାର୍ଜିନ ବିଜୟ ଆମେ ସବୁ ଇଲେକ୍ସନରେ ମୋ ବାପା ଯୋଉ ଦିନଠୁ ବିଧାୟକ ହେଇଥିଲେ ଅଞ୍ଚଳରୁ ସବୁବେଳେ ରେକର୍ଡ ମାର୍ଜିନରେ ଜିତିଛନ୍ତି ଏହା ଇତିହାସ ଅଛି ହିଷ୍ଟ୍ରି ଅଛି ଯେ ନବ ଦାସ ସବୁବେଳେ ରେକର୍ଡ ମାର୍ଜିନରେ ଜିତିଛନ୍ତି ଏବଂ ତାଙ୍କ ଝିଅ ବି ତାଙ୍କଠୁ କେବେ କମ୍ ହେବେନି ସବୁବେଳେ ଆମେ ରେକର୍ଡ ମାର୍ଜିନରେ ଜିତିବୁ ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ ଯୋଗାଯୋଗ କରନ୍ତୁ 9438481748